ସୁରଭି 2025 ପ୍ରବନ୍ଧ ଲେଖନ ଅଷ୍ଟମରୁ ଦଶମ ଶ୍ରେଣୀ ସିନିୟର ଗ୍ରୁପ୍ ପାଇଁ ଟପିକ୍ ବା ପ୍ରସଙ୍ଗ ରହିଛି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ତେବେ ଏହି ରଚନା ବା ପ୍ରବନ୍ଧଟି ଆମେ କେମିତି ଲେଖିବା ଲକ୍ଷ୍ୟ କର। ପ୍ରଥମେ ଆମେ ଟପିକ୍ଟି ଲେଖିଦେଲେ ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା, ଏବଂ ତାପରେ ଆମେ ପ୍ରଥମ ଅନୁଚ୍ଛେଦ। ଏକବିଂଶ ଶତାବ୍ଦୀର ଦକ୍ଷତା ହେଉଛି ଜ୍ଞାନ, ଜୀବନ କୌଶଳ, କ୍ୟାରିୟର ଦକ୍ଷତା ତଥା ଏପରି ଅଭ୍ୟାସ ଏବଂ ଗୁଣଗୁଡ଼ିକୁ ବୁଝାଏ ଯାହା ଆଜିର ଦୁନିଆରେ ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଯେତେବେଳେ ସେମାନେ କଲେଜ, କର୍ମକ୍ଷେତ୍ର ଏବଂ ପ୍ରାପ୍ତବୟସ୍କ ଜୀବନକୁ ଅଗ୍ରସର ହୁଅନ୍ତି। ପ୍ରକାରାନ୍ତରେ କହିବାକୁ ଗଲେ ଏହି ଦକ୍ଷତାଗୁଡ଼ିକ ପ୍ରୟୋଗାତ୍ମକ ଦକ୍ଷତା ଅଟେ। ଉଦାହରଣ ସ୍ୱରୂପ, ଛାତ୍ରଛାତ୍ରୀମାନେ ଏକ ବାସ୍ତବ ବିଶ୍ୱ ସମସ୍ୟା ଯେପରିକି ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ, ଜନସଂଖ୍ୟା ବିସ୍ଫୋରଣ, ବେକାରୀ ସମସ୍ୟା, କୃତ୍ରିମ ବୁଦ୍ଧିମତ୍ତାର ଦୁରୁପଯୋଗର ସମାଧାନ ପାଇଁ ଏକ ଗୋଷ୍ଠୀ ପ୍ରକଳ୍ପରେ ସହଯୋଗ କରିବା, ସୂଚନା ଅନୁସନ୍ଧାନ ଏବଂ ଉପସ୍ଥାପନ କରିବା ପାଇଁ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରିବା ଏବଂ ସେବା ଶିକ୍ଷଣ ପ୍ରକଳ୍ପ ମାଧ୍ୟମରେ ସହାନୁଭୂତି ଓ ସାମାଜିକ ଦାୟିତ୍ୱ ପ୍ରଦର୍ଶନ କରିବା। ତାପରେ ଦ୍ୱିତୀୟ ଅନୁଚ୍ଛେଦ। ପୂର୍ବୋକ୍ତ ବିଶ୍ଳେଷଣରୁ ଏହା ଉପସ୍ଥାପନ କରାଯାଇପାରେ ଯେ ଏକବିଂଶ ଶତାବ୍ଦୀର ଦକ୍ଷତାକୁ ଶିକ୍ଷଣ ପରିବେଶ ଏବଂ ପାଠ୍ୟକ୍ରମରେ କାର୍ଯ୍ୟକାରୀ କରିବାର ପ୍ରୟାସ ପାରମ୍ପରିକ ଶିକ୍ଷା ଅଭ୍ୟାସରୁ ପ୍ରୟୋଗାତ୍ମକ ଶିକ୍ଷା ବ୍ୟବସ୍ଥାର ବିବର୍ତ୍ତନକୁ ସମର୍ଥନ କରେ। ତେବେ କୌଣସି ଦକ୍ଷତାର ବିକାଶ ପାଇଁ ଏକ ଦୃଢ଼ ଦୃଷ୍ଟିକୋଣ ରଖିବା କେବଳ ପ୍ରଥମ ପଦକ୍ଷେପ ମାତ୍ର। ଏହାକୁ କାର୍ଯ୍ୟରେ ପରିଣତ କରିବାକୁ ହେଲେ ଆମ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ମୂଳ ସ୍ତରରୁ ଉଦ୍ଦେଶ୍ୟମୂଳକ ଭାବରେ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ବିଦ୍ୟାଳୟମାନଙ୍କରେ ହସ୍ତଶିଳ୍ପ ଶିକ୍ଷା, ପ୍ରକଳ୍ପ ଆଧାରିତ ଶିକ୍ଷା ତଥା ସହଯୋଗୀ ଶିକ୍ଷଣ ପରିବେଶ ସୃଷ୍ଟି ନିମନ୍ତେ ଶ୍ରେଣୀଗୃହ ଗଠନ ପ୍ରଣାଳୀ, ଆସବାବ ଯନ୍ତ୍ରାଦି ଚୟନରେ ନମନୀୟତା ରହିବା ଏକାନ୍ତ ଆବଶ୍ୟକ। ଡିଜିଟାଲ ପ୍ରଯୁକ୍ତିବିଦ୍ୟାର ବିକାଶ ପାଇଁ ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ଟ୍ୟାବଲେଟ୍, ସ୍ମାର୍ଟବୋର୍ଡ଼, ସିମୁଲେଟର, ପ୍ରୋଜେକ୍ଟର ପ୍ରଭୃତି ବ୍ୟବହାର କରିଥାନ୍ତି। ସେଥିନିମନ୍ତେ ଧାଡ଼ିରେ ଶ୍ରେଣୀଗୃହ ଡେସ୍କଗୁଡ଼ିକର ପାରମ୍ପରିକ ବିନ୍ୟାସର ବିପରୀତ ବିଭିନ୍ନ ବସିବା ବ୍ୟବସ୍ଥା ତଥା ଗୋଷ୍ଠୀକରଣକୁ ସମାୟୋଜନ କରିବା ପାଇଁ ଶ୍ରେଣୀଗୃହର ଆକାରରେ ପରିବର୍ତ୍ତନ ହେବା ଜରୁରୀ। ବର୍ତ୍ତମାନ ଅନ୍ୟ ଏକ ଅନୁଚ୍ଛେଦ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକବିଂଶ ଶତାବ୍ଦୀର ଦକ୍ଷତାଗୁଡ଼ିକୁ ଅନ୍ତର୍ନିବିଷ୍ଟ କରିବା ତଥା ସେଗୁଡ଼ିକର ବିକାଶକୁ ମାପିବା ପାଇଁ ବିଦ୍ୟାଳୟରେ ବିଭିନ୍ନ ରଣନୀତି ଏବଂ ପଦ୍ଧତିଗୁଡ଼ିକ କାର୍ଯ୍ୟକାରୀ ହେବା ଆବଶ୍ୟକ। ଏଥିନିମନ୍ତେ ପିଲାମାନଙ୍କୁ ସେମାନଙ୍କର ରିପୋର୍ଟ କାର୍ଡ଼ରେ ମନ୍ତବ୍ୟ ଯୋଡ଼ିବାକୁ ଶିକ୍ଷକମାନଙ୍କୁ ଉତ୍ସାହିତ କରାଯାଇପାରିବ ବା କରାଯିବା ଉଚିତ। ଦକ୍ଷତା ବିକାଶ ଦିଗରେ ଛାତ୍ରଛାତ୍ରୀମାନେ କିପରି ଅଗ୍ରସର ହେଉଛନ୍ତି ସେ ବିଷୟରେ ନିୟମିତ ଭାବରେ ତଥ୍ୟ ସଂଗ୍ରହ କରି ଶିକ୍ଷକମାନେ ଏକ ସର୍ଭେ ପରିଚାଳନା କରିପାରିବେ, ଯେଉଁଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଜୀବନ ଦକ୍ଷତା ବିକାଶ ଉପରେ ପ୍ରତିଫଳିତ ହୁଅନ୍ତି। ତେବେ ଏହା ଧ୍ୟେୟ ଯେ ଉକ୍ତ କାର୍ଯ୍ୟକ୍ରମଟି ମୂଲ୍ୟାଙ୍କନମୂଳକ ନ ହୋଇ ଗଠନମୂଳକ ହେବା ଉଚିତ। ଏତଦ୍ବ୍ୟତୀତ ଶିକ୍ଷକମାନେ ସମାଲୋଚନାମୂଳକ ଚିନ୍ତନ, ଯୋଗାଯୋଗ, ସହଯୋଗ ଏବଂ ସୃଜନଶୀଳତାକୁ ଉତ୍ସାହିତ କରୁଥିବା ଶିକ୍ଷଣ ଅଭିଜ୍ଞତାର ଏକ ଢାଞ୍ଚା ପ୍ରସ୍ତୁତ କରି ଏକବିଂଶ ଶତାବ୍ଦୀର ଦକ୍ଷତାକୁ ଏକୀକୃତ କରିପାରିବେ। ଏଥିରେ ପ୍ରକଳ୍ପ ଭିତ୍ତିକ ଶିକ୍ଷଣ, ଅନୁସନ୍ଧାନ ଭିତ୍ତିକ କାର୍ଯ୍ୟକଳାପ ତଥା ଛାତ୍ରଛାତ୍ରୀମାନଙ୍କ ପସନ୍ଦ ଏବଂ ପ୍ରତିଫଳନ ପାଇଁ ସୁଯୋଗକୁ ସେମାନଙ୍କର ଶିକ୍ଷାଦାନ ଅଭ୍ୟାସରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଆଉ ଏକ ଅନୁଚ୍ଛେଦ। ବିଦ୍ୟାଳୟର ପରିଚାଳନା କମିଟି ତଥା ଶିକ୍ଷକ ଅଭିଭାବକ ବୈଠକ ମାଧ୍ୟମରେ ଏକବିଂଶ ଶତାବ୍ଦୀର ଦକ୍ଷତା ବିଷୟରେ ପିତାମାତାମାନଙ୍କୁ ମଧ୍ୟ ସଚେତନ କରାଯାଇପାରିବ। ଏହି ଦକ୍ଷତାଗୁଡ଼ିକ କିପରି ସେମାନଙ୍କର ପିଲାମାନଙ୍କର ସାମଗ୍ରିକ ବିକାଶରେ ସହାୟକ ହେବ ତାହା ସେମାନେ ହୃଦୟଙ୍ଗମ କରିବା ଉଚିତ, ଯାହାଫଳରେ ବିଦ୍ୟାଳୟ ସହିତ ପିତାମାତାମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଅଗ୍ରଗତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ହୋଇପାରିବେ। ସର୍ବୋପରି ଏ ସମ୍ପର୍କିତ କାର୍ଯ୍ୟକ୍ରମଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ହେଲେ ଶିକ୍ଷକମାନଙ୍କର ତାଲିମ, ପର୍ଯ୍ୟାପ୍ତ ଶିକ୍ଷା ସମ୍ବଳ, ଦକ୍ଷତାଗୁଡ଼ିକର ପ୍ରଭାବଶାଳୀ ମୂଲ୍ୟାୟନ, ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ବିବିଧ ଆବଶ୍ୟକତା, ଏପରିକି ଏକବିଂଶ ଶତାବ୍ଦୀର ଦକ୍ଷତା ଭିତ୍ତିକ ପୃଷ୍ଠଭୂମିକୁ ସମ୍ବୋଧିତ କରୁଥିବା ଆହ୍ୱାନଗୁଡ଼ିକ ପ୍ରତି ବିଦ୍ୟାଳୟ ଶିକ୍ଷା ସ୍ୱୟଂ ତଥା ଉଚ୍ଚ କର୍ତ୍ତୃପକ୍ଷମାନଙ୍କ ବିଶେଷ ଦୃଷ୍ଟି ଆକର୍ଷଣ କରିବା ଏକାନ୍ତ କାମ୍ୟ। ଶେଷ ଅନୁଚ୍ଛେଦ। ବାସ୍ତବରେ ବିଦ୍ୟାଳୟ ଶିକ୍ଷା ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଜୀବନ ପାଇଁ ପ୍ରସ୍ତୁତ ରହିବାର ମୂଳମନ୍ତ୍ର ପ୍ରଦାନ କରିଥାଏ। ଜୀବନ ପାଇଁ ପ୍ରସ୍ତୁତ ରହିବାର ଅର୍ଥ ହେଉଛି ଛାତ୍ରଛାତ୍ରୀମାନେ ଆତ୍ମସଚେତନତା, ଆତ୍ମପରିଚାଳନା, ସାମାଜିକ ସଚେତନତା, ଦାୟିତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ ଏବଂ ସୁସମ୍ପର୍କ ସ୍ଥାପନ କରିବା ଭଳି ବ୍ୟକ୍ତିଗତ ଦକ୍ଷତା ପ୍ରଦର୍ଶନ କରି ସେମାନଙ୍କର ଲକ୍ଷ୍ୟ ହାସଲ କରିବା। ଜୀବନ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନଙ୍କ ପାଖରେ ଅଭିନବ ମାନସିକତା ଥାଏ, ଯାହା ସେମାନଙ୍କୁ ଆତ୍ମବିଶ୍ୱାସର ସହିତ ସେମାନଙ୍କର ଭବିଷ୍ୟତ ପାଖକୁ ଯିବାକୁ, ବଡ଼ ସ୍ୱପ୍ନ ଦେଖିବାକୁ ଏବଂ ବଡ଼ ସଫଳତା ପାଇବାକୁ ସଶକ୍ତ କରିଥାଏ। ବାସ୍, ଏତିକିରେ ସମାପ୍ତ।